Hello guys, and one second, welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଏମ୍ଆଇଏଲ୍ ପୁସ୍ତକର ତିନି ତୁଣ୍ଡରେ ପ୍ରବନ୍ଧଟିର ଦ୍ୱିତୀୟ ଭାଗ। ତ ଆମେ ପରବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା ଆମ ଭାରତରେ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସମଷ୍ଟିଗତ ପ୍ରଗତି କେଉଁଭଳି, ସେହି ବିଷୟରେ ଆଲୋଚନା କରିଥିଲେ। ଏବଂ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଏହାପରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତମ ଗଣତନ୍ତ୍ର ଏହି ଶାସନ ବ୍ୟବସ୍ଥାଟି ଲୋକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏ ଯେଉଁ ଗଣଙ୍କ ଦ୍ୱାରା ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ, ଅର୍ଥାତ୍ ଦେଶରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନାଗରିକ ସିଧାସଳଖ ଭାବରେ ଶାସନକର୍ତ୍ତା ହେବେ ଏବଂ ନିଜେ ନିଜକୁ ଶାସନ କରିବେ। ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବା କ'ଣ ପାଇଁ ଅସମ୍ଭବ ନା ଆମ ଦେଶରେ ବର୍ତ୍ତମାନ 137 କୋଟି ଲୋକ ବସବାସ କରନ୍ତି। 137 କୋଟି ଲୋକ ଯଦି ସମସ୍ତେ କହିବେ ଯେ ଆମେ ସମସ୍ତେ ଜନତାର ପ୍ରତିନିଧି ହେବୁ, ଆମେ ସମସ୍ତେ ଲୋକଙ୍କୁ ଶାସନ କରିବୁ, ତାହେଲେ ପୁଣି ଶାସିତ ହେବ କିଏ? ତେଣୁ ସମସ୍ତେ ଜନତା ପ୍ରତିନିଧି ହେବେ ନାହିଁ, ସମସ୍ତେ ଶାସନକର୍ତ୍ତା ହୋଇପାରିବେ ନାହିଁ। ଏହିଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ବ୍ୟକ୍ତି ବା ଜନସାଧାରଣମାନେ ଶାସନ ପରିଚାଳନା କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଏବଂ ପରୋକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ଆମର ଏହି ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ନ ହୋଇ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେବାଟା ହେଉଛି ସ୍ୱାଭାବିକ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ତ ଶାସନକର୍ତ୍ତା କେଉଁମାନେ ହୁଅନ୍ତି? ଆମର ଜନତା ପ୍ରତିନିଧିମାନେ ହିଁ ଶାସନକର୍ତ୍ତା ହୋଇଥାନ୍ତି। ତ ଏହି ଶାସନକର୍ତ୍ତାମାନଙ୍କୁ କିଏ ବାଛିଥାନ୍ତି ନା ଆମ ଦେଶର ନାଗରିକମାନେ ହିଁ ଏହି ଶାସନକର୍ତ୍ତାମାନଙ୍କୁ ବାଛିଥାନ୍ତି। ଭୋଟ ଦେଇ ସେମାନଙ୍କୁ ନିର୍ବାଚିତ କରି ମାନଙ୍କୁ ବାଛିଥାନ୍ତି ଏବଂ ସେମାନଙ୍କ ହାତରେ ଜାଣିଶୁଣି ସେମାନଙ୍କ ହାତରେ ଶାସନ କ୍ଷମତା ବା ଶାସନ ଭାରକୁ ସମର୍ପି ଦିଅନ୍ତି। ଲୋକପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ଯେହେତୁ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକମାନେ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ହାତରେ ଶାସନ ଭାର ସମର୍ପି ଦିଅନ୍ତି, ତେଣୁ ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଲୋକପ୍ରତିନିଧି ମନୋନୟନ କହିଲେ କ'ଣ ନା ଇଲେକ୍ସନ୍। ଏହି ଇଲେକ୍ସନ୍ଟା ହେଉଛି ଗଣତନ୍ତ୍ରର ମେରୁଦଣ୍ଡ ସଦୃଶ। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବା ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତ ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ, ଅର୍ଥାତ୍ ଯେଉଁ ଦେଶ ଲୋକମାନଙ୍କ ପାଖରେ ଶାସନ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ରହିଛି ଯେ କେଉଁ ବ୍ୟକ୍ତି ଶାସନ କାର୍ଯ୍ୟ ସମ୍ପାଦନ କଲେ ସଠିକ୍ ଭାବରେ କରିବ, କେଉଁ ବ୍ୟକ୍ତି କରିପାରିବ ନାହିଁ, ସେ ସମ୍ବନ୍ଧରେ ସେମାନଙ୍କ ପାଖରେ ଜ୍ଞାନ ଅଛି, ନିଜ ଅଧିକାର ଯେ ସେମାନେ ତାଙ୍କର ଅଧିକାର କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ସେହି ସମ୍ପର୍କରେ ତାଙ୍କର ଜ୍ଞାନ ଅଛି, ସେମାନେ ସେହି ବିଷୟରେ ସଚେତନ ଅଛନ୍ତି, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ଯେ ସେହି ନାଗରିକମାନେ ହିଁ ସେମାନେ ଯେ ଲୋକପ୍ରତିନିଧି ହେବା ପାଇଁ ହିଁ ହେଉଛନ୍ତି ପ୍ରକୃତ ଉପଯୁକ୍ତ, ସେମାନେ ହିଁ ହେଉଛନ୍ତି ଲୋକପ୍ରତିନିଧି ହେବା ପାଇଁ ଯୋଗ୍ୟ। ପ୍ରତ୍ୟେକ ବ୍ୟକ୍ତି ବିଶ୍ୱଙ୍କ ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟ ପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛି ନିଅନ୍ତି। ତ ଯେଉଁ ବ୍ୟକ୍ତିମାନେ ସେମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ, ସେମାନଙ୍କର କର୍ତ୍ତବ୍ୟ ବା ସେମାନଙ୍କର ଅଧିକାର ବିଷୟରେ ସେମାନଙ୍କର ଜ୍ଞାନ ଅଛି, ସେମାନେ କ'ଣ କରନ୍ତି ନା ସେମାନେ ବ୍ୟକ୍ତିଗତ ଭାବରେ ଦୋଷ ଗୁଣ, ଯେଉଁ ବ୍ୟକ୍ତିକୁ ସେମାନେ ନିର୍ବାଚିତ କରନ୍ତି ତାହାର ଦୋଷ କ'ଣ ରହିଛି, ତାର ଗୁଣ କ'ଣ ରହିଛି, ତାର କ୍ରିୟାକଳାପ କେଉଁଭଳି, ତାର ଚିନ୍ତାଧାରା କେଉଁଭଳି, ତାର ମାନସିକ ସ୍ଥିତି କେଉଁଭଳି ଏବଂ ତାର ସାଧୁତା, ତାର ସଚ୍ଚୋଟ ପଣିଆ କେଉଁଭଳି, ତାର କାର୍ଯ୍ୟ ଦକ୍ଷତା, ସେ କାର୍ଯ୍ୟ କରିପାରିବ ନା ନାହିଁ, ତାର ଦକ୍ଷତା ଅଛି ନା ନାହିଁ, ସେହି ବିଷୟରେ ସେମାନେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରନ୍ତି ଏବଂ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରିସାରିବା ପରେ ଜନତାର ପ୍ରତିନିଧି ରୂପରେ ସେମାନେ ବାଛିଥାନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରେ। ଏବଂ ଯେଉଁ ଦେଶର ଜନତା ପାଖରେ ସେମାନଙ୍କର ଅଧିକାର କ'ଣ, ସେମାନଙ୍କର କର୍ତ୍ତବ୍ୟ କ'ଣ, ସେହି ବିଷୟରେ ଜ୍ଞାନ ନାହିଁ, ସେମାନେ ସେହି ବିଷୟରେ ଅଜ୍ଞ, ସେହି ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ତ ପ୍ରପାଗଣ୍ଡା କହିଲେ କ'ଣ ନା ପ୍ରଚାର ଶକ୍ତି, ଯେ ସେହି ଦେଶମାନଙ୍କରେ ପ୍ରଚାର ଶକ୍ତି ହିଁ କାର୍ଯ୍ୟ କରିଥାଏ। ଏପରି ଦେଶମାନଙ୍କରେ କେତେକ ବିରାଳି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ଉଠନ୍ତି ବା ବାହାରି ପଡ଼ନ୍ତି। ତ ଏହି ଯେଉଁ ଦେଶର ଲୋକମାନେ ସେମାନଙ୍କର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ଜାଣିନାହାନ୍ତି, ସେହି ଦେଶରେ ବିରାଡ଼ି ବୈଷ୍ଣବ ଅର୍ଥାତ୍ ଠକ ଲୋକମାନେ କ'ଣ କରନ୍ତି ନା ଜନତାର ପ୍ରତିନିଧି ହେବା ପାଇଁ ବାହାରି ଆସନ୍ତି ଆଉ ନିଜେ ନିଜର ପେଁକାଳି ବଜାଇ ଅର୍ଥାତ୍ ନିଜେ ନିଜର ପ୍ରଚାର କରି ଆମେ ଏତେ ଭଲ ବୋଲି ପ୍ରଚାର କରି ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି, ଅର୍ଥାତ୍ ସେମାନେ ସଭା ସମିତି ଗୁଡ଼ିକରେ କ'ଣ କରନ୍ତି ନା ଛାତି ବାଡ଼େଇ ଆମେ ଏତେ ଭଲ, ଆମକୁ ଯଦି ଭୋଟ ଦେବ ଆମେ ଏହା କରିବୁ ତାହା କରିବୁ, ଆମେ ଆମ ଦେଶକୁ ଉନ୍ନତି କରିଦେବୁ, ଏଭଳି ଭାବରେ ଭାଷଣ ମାରନ୍ତି ଧୂଆଁ ବାଣ ଛାଡ଼ି, ଅର୍ଥାତ୍ ଯେଉଁ କାର୍ଯ୍ୟ ସେମାନେ କେବେ ମଧ୍ୟ କରିବେ ନାହିଁ ସେହି କାର୍ଯ୍ୟଗୁଡ଼ିକୁ ମଧ୍ୟ କରିବୁ ବୋଲି ବୃଥା ଆଶ୍ୱାସନା ପ୍ରଦାନ କରି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼ି ଅର୍ଥାତ୍ ଲୋକମାନଙ୍କୁ ଭଡ଼ାରେ ଆଣି ଟଙ୍କା ଦେଇ ଆଣି ସେମାନଙ୍କ ମାଧ୍ୟମରେ ଡ୍ରମ୍ ବାଡ଼ିବା, ସେମାନଙ୍କ ମଧ୍ୟରେ ପ୍ରଚାର କରାଇ ଧନର କାର୍ପଣ୍ୟ ଓ ସେବାର ସାମୟିକର ଆଶ୍ରୟ ନେଇ, ଅର୍ଥାତ୍ ସେମାନଙ୍କ ପାଖରେ ଧନର ଅଭାବ ନାହିଁ, ଧନକୁ ସେମାନେ ବିନିଯୋଗ କରି ସେମାନେ କ'ଣ କରନ୍ତି ନା ପ୍ରଚାର କରନ୍ତି। ଯେଉଁ ପ୍ରଚାର କରନ୍ତି ସେମାନେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁତ୍ସା ରଟନା କରି ଏବଂ ତାଙ୍କ ପ୍ରତିନିଧି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସେମାନେ ନିନ୍ଦା କରନ୍ତି ଏବଂ କୁତ୍ସା ରଟନା କରି ଅର୍ଥାତ୍ ନିନ୍ଦା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଯେ ଚେଷ୍ଟା କରନ୍ତି ଯେ ମିଛକୁ ସତ, ସତକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାର ହିଁ ଜୟ ହୁଏ। ତ ଯେଉଁ ଦେଶରେ ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ଯଦି ଲୋକମାନେ ଶିକ୍ଷିତ ଅଛନ୍ତି, ଶିକ୍ଷିତ ଥିଲେ ମଧ୍ୟ କିଏ ଭଲ କିଏ ଖରାପ ବୋଲି ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, କିଏ ଶାସନ ଗାଦିରେ ବସିଲେ ସେ ଦେଶକୁ ସଠିକ୍ ଭାବରେ ପରିଚାଳନା କରିପାରିବ ସେହି ସମ୍ବନ୍ଧରେ ଯାହାର ଜ୍ଞାନ ନାହିଁ, ତାହାର ଯାହାର ଯେଉଁମାନଙ୍କର ଯୋଗ୍ୟତା ଏହି ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯାହାର ନାହିଁ, ସେହି ଦେଶରେ ଗୁଣ ଅପେକ୍ଷା ମୁଖ୍ୟତଃ ପ୍ରପାଗଣ୍ଡାର ହିଁ ଜୟ ହୁଏ। ଯେ ପ୍ରପାଗଣ୍ଡା ଅର୍ଥାତ୍ ପ୍ରଚାର ଶକ୍ତିର ହିଁ ସେଠାରେ ଜୟ ହୋଇଥାଏ। ପ୍ରପାଗଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ଯେ ଆମର ପ୍ରଚାର ଶକ୍ତି କ'ଣ କରିପାରେ ଯଦି ଆମେ ତାହା ଦେଖିବା ପାଇଁ ଯିବା ତାହେଲେ ଆମର ଅତି ସୁନ୍ଦର ଗପ ନା କେଉଁ ଗପ, ତିନି ତୁଣ୍ଡରେ ଛେଳି କୁକୁର। ଯେ ତିନି ତୁଣ୍ଡରେ କେଉଁଭଳି ଭାବରେ ଛେଳି କୁକୁର ହୋଇଯାଇଥିଲା ସେହି ମଜା ଗପଟି ମନେ ପଡ଼େ। ତ ପ୍ରାବନ୍ଧିକ ଏହି ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପଟିକୁ କେଉଁଭଳି ଭାବରେ ରଚନା କରିଛନ୍ତି ଚାଲନ୍ତୁ ଦେଖିବା। କଳା ମଚମଚ ଦେହ କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ତ ଏଠାରେ ଜଣେ ବ୍ୟକ୍ତିର ରୂପକୁ ବର୍ଣ୍ଣନା କରିବାକୁ ଯାଇ ପ୍ରାବନ୍ଧିକ ଲେଖିଛନ୍ତି ଯେ କଳା ମଚମଚ ଦେହ ଅର୍ଥାତ୍ ଦେହର ରଙ୍ଗ କେଉଁଠି କେଉଁଭଳି ନା କଳା ମଚମଚ, କହରା ନିଶ ଅର୍ଥାତ୍ କଇଁରିଆ ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଅର୍ଥାତ୍ ମେହଗାନି ହେଉଛି ଏକ କାଠର ନାମ। ତ ଏହି ମେହଗାନି କାଠରେ କ'ଣ ନା ବାଢ଼େଇ ସେ କୁନ୍ଦି କୁନ୍ଦି ବିଭିନ୍ନ ପ୍ରକାର ସୁନ୍ଦର ଆକୃତି ପ୍ରଦାନ କରିଥାଏ ସେହି କାଠ ଗୁଡ଼ିକ। ତ ଏହି କାଠ ଗୁଡ଼ିକୁ ଯେଉଁଭଳି ଭାବରେ ସୁନ୍ଦର ଆକାର ଦେଇଥାଏ, ଠିକ୍ ତାର ସେହିଭଳି ସୁନ୍ଦର ହାତର ଗଠନ ମଧ୍ୟ ଅତି ସୁନ୍ଦର। ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଏବଂ ତାର ଛାତି କେଉଁଭଳି ନା ରୁଟି ଯେଉଁଭଳି ଭାବରେ ଫୁଲି ଉଠିଥାଏ, ଠିକ୍ ସେହିଭଳି ତାର ଫୁଲି ଉଠିଥିବା ଚଉଡ଼ା ଛାତି। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖୋସି ହୋଇଗଲା। ଏବଂ ଯେତେବେଳେ ସେ ଗୋଟେ ହାତରେ ଲାଠି ନେଇ ରାସ୍ତାର ଉପରକୁ ଉଠି ଆସିଲା, ସେହି ସମୟରେ ବ୍ରାହ୍ମଣ ଗୋସାଇଙ୍କର ଆଖି ତାଳକୁ ଖୋସି ହୋଇଗଲା ବା ସେ ଦେଖି ଭୟଭୀତ ହୋଇଗଲେ ଆଉ ଦେହରୁ ଗମ ଗମ ଝାଳ ବାହାରିଲା। ଏବଂ ଯେତେବେଳେ ଦେଖିଛନ୍ତି ଆମର ଏହି ବ୍ୟକ୍ତି ଜଣଙ୍କୁ, ତାଙ୍କର ଦେହରୁ ଝାଳ ବାହାରି ପଡ଼ିଲା, ସେ ଡରିଗଲେ, ପୁରା ଭୟଙ୍କର ଭାବରେ ସେ ଡରିଗଲେ। ଆଗନ୍ତୁକକୁ ଚିହ୍ନିବାରେ ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ତ ଆଗନ୍ତୁକ ଅର୍ଥାତ୍ ଯିଏ ଆଗରୁ ଆସୁଥିଲା, ତ ଯିଏ ଆଗରୁ ଆସୁଥିବା ବ୍ୟକ୍ତିକୁ ଚିହ୍ନି ପାରି ଥତମତ ଗଳାରେ, ଅର୍ଥାତ୍ ଟିକେ ଥଙ୍ଗେଇ ଥଙ୍ଗେଇ ପଚାରିଲେ ପୁରୋହିତ ଯେ ବାବା ପାଣୁ କିରେ? ଏଇଭଳି ଭାବରେ ପ୍ରଶ୍ନ କରିଛନ୍ତି। ପାଣୁ ଟିକିଏ ମୁରୁକି ହସି ହସ ହସିଦେଇ ଓଳିକି କରୁ କରୁ କହିଲା, ଗୋସେଇ ମହାପୁରୁ, ଏଇ ଭୋରୁ ଭୋରୁ କୁକୁରଟିକୁ କାନ୍ଧରେ ବୋହି କୁଆଡ଼କୁ ଚାଲିଛନ୍ତି? ଯେ ପାଣୁ ଟିକେ ମୁରୁକି ହସି ଦେଇ, ଅର୍ଥାତ୍ ଟିକେ ମିଛ ହସ ପ୍ରଦାନ କରୁ କରୁ ସେ ଓଳିକି କରୁ କରୁ, ଓଳିକି ଶବ୍ଦର ଅର୍ଥ କ'ଣ ନା ଦଣ୍ଡବତ କରୁ କରୁ, ଦଣ୍ଡବତ କରୁ କରୁ କହିଲା ଯେ ଗୋସାଇ ମହାପ୍ରଭୁ, ଏ ସକାଳୁ ସକାଳୁ ତମେ କାନ୍ଧରେ କୁକୁରଟାକୁ ବୋହି କୁଆଡ଼େ ଯାଉଛ କି? ଏଭଳି ଭାବରେ ପ୍ରଶ୍ନ କରିଛନ୍ତି। ତ ଗୋସାଇ ମହାଜନ ସପ୍ରତିଭ ହୋଇସାରିଥିଲେ। ତ ସିଏ ସପ୍ରତିଭ ଶବ୍ଦର ଅର୍ଥ କ'ଣ ନା ପୂର୍ବ ଅବସ୍ଥାକୁ ଫେରି ଆସିଥିଲେ ବା ତାଙ୍କର ସ୍ଥିତି ସ୍ୱାଭାବିକ ହୋଇଯାଇଥିଲା। ଯେଉଁ ସ୍ୱାଭାବିକ ସ୍ଥିତି ହୋଇଯାଇଥିଲା, ଏହାପରେ କ'ଣ କହିଲେ ନା କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନହେଲେ ତମମାନଙ୍କ ବୁଦ୍ଧି ହୁଏନି? ଯେ ସତରେ କ'ଣ ତମମାନଙ୍କର ଯେଉଁ 60 ବର୍ଷ ନ ପୁରିଲେ ବୁଦ୍ଧି ହୁଏନି ବୋଲି ମୁଁ ଶୁଣିଥିଲି, ତାହା କ'ଣ ସତ? ଯେ ସତରେ ତମମାନଙ୍କର 60 ବର୍ଷ ନହେଲେ ବୁଦ୍ଧି ମୁଣ୍ଡରେ ପଶେ ନାହିଁ? ଛେଳି କିଏ କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳେ ବେଳକୁ ଛେଳିଟା ଭିଡ଼ି ଗୋଟାରି ହେଉଥିଲା, ବୋହି ନେଇଯାଉଛି। ତ ଯେତେବେଳେ ମୁଁ ସାଙ୍ଗରେ ଆଣୁଥିଲି, ସେ ସମୟରେ କ'ଣ ନା ବାଟରେ ଛେଳିଟା ଟିକେ ଭିଡ଼ି ଓଟାରି ହେଲା, ତ ସେଇଥିପାଇଁ ମୁଁ କ'ଣ କରୁଥିଲି ନା ତାକୁ କାନ୍ଧରେ ବୋହି ନେଇ ଯାଉଥିଲି। ଏଇଭଳି ଭାବରେ ସେ ପାଣୁକୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ତ ଏହାପରେ ପାଣୁର ପ୍ରତିକ୍ରିୟା କ'ଣ ରହିଛି ନା ପାଣୁ ସୁନା ଖିଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ି ଦେଲା। ତ ପାଣୁ ସୁନା ଖିଲି ପିଟା, ଅର୍ଥାତ୍ ଦାନ୍ତ ଝଡ଼ି ଜାଣିଥିବେ, ତ ଦାନ୍ତ ଯେତେବେଳେ ଝଡ଼ିଯାଏ କ'ଣ କରାଯାଏ ନା ଦାନ୍ତ ଗୁଡ଼ିକୁ ଯୋଡ଼ିବା ପାଇଁ ସୁନା ଖିଲି ସବୁ ପିଟାଯାଏ। ତ ଏଇ ସୁନା ଖିଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ, ଅର୍ଥାତ୍ ଟିକେ ଦାନ୍ତ ଦେଖେଇ ଦେଇ ବାଟ କାଟି ଯାଉ ଯାଉ, ଅର୍ଥାତ୍ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଥିଲା ସେହି ସମୟରେ ବ୍ରାହ୍ମଣଙ୍କ କାନ୍ଧ ଆଡ଼କୁ ଟିକେ ଦୃଷ୍ଟି ପକାଇଦେଲା। ସେ ଦେଖିଲା ଏବଂ କହିଲା ଯେ ଟିପ୍ପଣୀ ଛାଡ଼ିଦେଲା, ଅର୍ଥାତ୍ ତାଙ୍କ ଗୋଟେ ମନ୍ତବ୍ୟଟେ ଦେଇଦେଲା। କ'ଣ ମନ୍ତବ୍ୟ ଦେଲା ନା ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଯେ ଆମେ ଯେତେ ମୂର୍ଖ ହେଲେ ବି କ'ଣ ଛେଳି କେଉଁଟା କୁକୁର କେଉଁଟା ଜାଣିପାରିବୁ ନାହିଁ? ଛେଳିକୁ କ'ଣ କେବେ କୁକୁର ବୋଲି କହିବ କି? ଏଭଳି ଭାବରେ କହିଲା। ଆଉ କହିଲା କ'ଣ ନା ଯେତେ ମୂର୍ଖ ହେଲେ ବି କୁକୁରକୁ କ'ଣ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଯେ ବଡ଼ ଲୋକଙ୍କୁ ତ କିଛି କହିହେବ ନାହିଁ, ତେଣୁ ବଡ଼ ଲୋକଙ୍କୁ ମୁଁ କିଛି ବର୍ତ୍ତମାନ କହିପାରିବି ନାହିଁ। ସୋ ଗାଇସ୍, ଆଜିର ଆଲୋଚନାଟିକୁ ଏଇଠି ରଖିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।